ଏଠି ମୁଁ ନେଇଗଲି 500 ମଇଦା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, କିଛି ଟିକେ ଖାଇବା ସୋଡ଼ା, କଳା ଜିରା। ଆମେ ତାକୁ ଗୋଳେଇ ନେବା। ଦେଇଦେବା ଖାସ୍ତା ପାଇଁ ତେଲ। ଟିକିଏ ପ୍ରୋସେସ୍ ଭୁଲ ହେଇଗଲେ ନିମକି ଖରାପ ହେଇଯିବ। ଆପଣ 4 ଚାମଚରୁ, 4ରୁ 5 ଚାମଚ ପର୍ଯ୍ୟନ୍ତ ତେଲ ଟିକେ ଦେବେ। ଭଲସେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମେ ମିକ୍ସ କରିନେଲେ ତେଲ ସାଙ୍ଗରେ ମଇଦା। ଦେଖନ୍ତୁ, କେତେ ସୁନ୍ଦର ମୁଠା ହେଇଯାଉଛି। ତାପରେ ଆମେ ପାଣି, ହାଲକା ହାଲକା ପାଣି ଦେବା, କାହିଁକି ନା ଜମା ନରମ କରିବେନି, ଯେତେ ହାର୍ଡ଼ କରିବେ। ଆଉ ନରମ ଯଦି କରିଦେବେ, ଆଉ ସେ ନିମକି ଆଉ ଫୁଲିବନି। କିନ୍ତୁ ପୁରା ହାର୍ଡ଼ ହେଇଛି। ତାକୁ କିନ୍ତୁ କିଛି ସମୟ ଭଲସେ ତାକୁ ଚକୁଟିବେ। ଯେତେ ଭଲସେ ଚକୁଟିବେ, ସେତେ ଭଲ ନିମକି ତିଆରି ହେବ। ହେବ, ଟିକେ କଷ୍ଟ ହେବ। ଦେଖନ୍ତୁ, ଫାଇନାଲି ମୋର ଚକୁଟା ସରିଲା। ଏତିକି ଶକ୍ତ ରଖିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ବୁଲା କାଟି ନେବେ। ମୁଁ 500କୁ ଟିକେ କମ୍ ଦେଇଥିଲି ମଇଦା, ତଥାପି ମୋ 40ଟା କି 50ଟା ବୁଲା ହେଇଛି। ମୁଁ ନେଇଲେନି। ଏଠି ଟିକେ ତେଲ ଦେଇଦେବା। ତାକୁ ଖୁବ୍ ପତଳା ହିଁ ବେଲିବା ଆମେ। ଗୋଟେ ପଟିଆ ହିଁ ବେଲିବେ। ଗୋଟେ ପଟିଆ ଯେତେ ପତଳା କରିବେ, ଏମିତି ଏମିତି ମୁଁ ବେଲୁଛି, ତାକୁ ଏମିତି ଲଉଟେଇକି ବେଲିବେ ନାହିଁ। ଏଇ ଏଇ ପଟ ହିଁ ଆପଣ ଯେତେ ପତଳା କରିପାରିବେ। ଯଦି ଆପଣ ଏମିତି କରିପାରୁନାହାନ୍ତି, ଏମିତି ବୁଲେଇ ଦେବେ। ବୁଲେଇକି ଏବେ ମୁଁ ତାକୁ ଚଉତିଲେଲି। ଏବେ ଆମେ ସେମ୍ ପ୍ରୋସେସର ସବୁ ଗୁଟି ଗୁଟି କରିନେବା। ଦେଖନ୍ତୁ, ମୁଁ ଏଠି କିଛି ବେଲି ନେଇଛି। ବେଶୀ ଗରମ ରଖିବେନି, ହାଲକା ଗରମ ରଖିବେ। ଏଇ ଗରମ ହେଇଗଲାଣି। ନିମକିରେ ବେଶୀ ଗରମ ତେଲ ଦେବେନି, ଏମିତି ହିଁ ତେଲ ରଖିବେ। ଦେଖନ୍ତୁ, ସେ ଟିକେ ଧୀରା ଆଞ୍ଚରେ ହବ। ଆମେ ତାକୁ ଉଲଟେଇ ନେବା। ଆଞ୍ଚ ବି ବେଶୀ ବି ଧୀରା କରିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ନିମକି କେତେ ସୁନ୍ଦର ଫୁଲିଛି। ଆପଣମାନେ ଆଗେ ଟିକେ ତେଲଟା ଭଲସେ ଗରମ କରିନେବେ, ତାପରେ ଆଞ୍ଚ କମ୍ କରିଦେବେ। ସେ ଧୀମା ଆଞ୍ଚରେ ହବ। ମୁଁ ଭିଡ଼ିଓ ଲାଷ୍ଟରେ ମୁଁ ଭାଙ୍ଗିକି ଦେଖେଇବି କେତେ ଖାସ୍ତା ହେଇଛି। ଭଲସେ ତେଲ ନିଗାଡ଼ିକି ଗୋଟେ ଜାଗାରେ ରଖିବେ। ଶବ୍ଦଟା ଶୁଣିପାରୁଥିବେ। ଖାସ୍ତା ହେଲେ ଏମିତି ହିଁ ଶବ୍ଦ ହୁଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନିମକି। ଦେଖନ୍ତୁ, ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେମିତି ଖାସ୍ତା ହେଇଛି। ଏବେ ଟିକେ ଗରମ ଅଛି। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।